ତା ନାଁ ଥିଲା କଣା ମାମୁଁ। ସେ ଯେ ପ୍ରକୃତରେ କାହାର ମାମୁଁ ବା କେଉଁ ଲେଖାରେ ସେ ମାମୁଁ ତାହା କେହି କହିପାରିବେନି। ସାଇ ପଡ଼ିଶା, ଗାଁ ଗଣ୍ଡା, ପିଲା ବୁଢ଼ା, ଝିଅ ବୋହୂ ସମସ୍ତେ ଡାକନ୍ତି କଣା ମାମୁଁ, କେବଳ ମୁହଁରେ ଛାଡ଼ି। ଏଭଳି ଯେ କଣା ମାମୁଁ, ସେ ସମସ୍ତଙ୍କର ଜହ୍ନ ମାମୁଁ ଭଳିଆ, ଏକା ସାନ ପିଲାଙ୍କର ଜମ। ଜନ୍ମ ହେଲାଠୁ 12-14 ବର୍ଷ ଯାଏ ସାଇ ପିଲାଏ ତାକୁ ବାଘ ଭାଲୁ ପରି ଡରନ୍ତି। ଖେଳାଳି ପିଲାଏ କଣା ମାମୁଁକୁ ଦେଖିଲେ କବାଟ କଣରେ କି ଗମ୍ଭୀର ସନ୍ଧିରେ ଲୁଚନ୍ତି। ଅତି ସାନ ପିଲେ ତ କଣା ମାମୁଁ ନାଁ ଶୁଣିଲା କ୍ଷଣି କାନ୍ଦଣା ବନ୍ଦ କରି ତୁନି ହେଇଯାଆନ୍ତି। ଆମେ ପିଲାବେଳୁ ଦେଖି ଆସୁଛୁ, ତାକୁ ସମସ୍ତେ କହନ୍ତି କଣା ମାମୁଁ। ସୁତରାଂ ଆମେ ବି ସେୟା ଡାକି ଆସୁଛୁ। ଆଉ ଆମ ତଳକୁ ଯେଉଁମାନେ ଜନ୍ମ ହେଲେ, ଆମ ଦେଖା ଦେଖି ସିଏ ବି ଡାକିଲେ କଣା ମାମୁଁ। ସେ କାହାର ମାମୁଁ କି ନୁହେଁ ତା ଆମକୁ ଜଣା ନାହିଁ। କଣା ମାମୁଁର ଗୋଟେ ଅଦ୍ଭୁତ ସ୍ୱଭାବ ଥିଲା। ସେ ପିଲାଙ୍କଠାରେ ଯେପରି, ଟୋକାଙ୍କ ସାଙ୍ଗରେ ଠିକ୍ ତାର ଓଲଟା। ଏତେ ବଡ଼ ଦରବୁଢ଼ା ମଣିଷଟାଏ, ମାତ୍ର ତାର ସାଙ୍ଗ ହେଉଛନ୍ତି ଯେତେକ ଟୋକା ଦଳ। ଯେଉଁ ପିଲାଙ୍କୁ ସେ ମାରି ମାରି ଗୁଣ୍ଡା କରୁଥିବ, ସେ ପୁଣି 16-17 ବର୍ଷ ହେବା କ୍ଷଣି ଆସ୍ତେ ଆସ୍ତେ କଣା ମାମୁଁର ୟାର ବନିଯିବେ। ସେ କେଉଁଠି ଖାଏ, କେଉଁଠି ଥାଏ, କେଉଁଠି ଶୁଏ, ତାର କିଛି ଥୟ ନାହିଁ। ସାଇଟି ଯାକର ସବୁ ଘର ତାର ଅବାରିତ ଦ୍ୱାର। କିଛି କୁଆଡ଼େ ନାହିଁ। ଗାଧୋଇ ପାଧୋଇ ଆସି ପହଞ୍ଚିଲା ତ ଓଳଗଣିରୁ ଲୁଗା ଖଣ୍ଡେ ଟାଣି ନେଇ ପିନ୍ଧି ପକାଇଲା। ଯିଏ ଥାଆନ୍ତୁ ପଛକେ ହାଣ୍ଡିଶାଳ ଦୁଆରେ ଯାଇ ଚକାମଡ଼ି ବସିଗଲା। ଖାଇ ପିଇ ଦେଇ ମନ ହେଲା ତ ସପ ସତରଞ୍ଜି ଯାହା ପାଇଲା ଭିଡ଼ି ନେଇ ଶୋଇଗଲା, ଅଥବା ମନକୁ ଆସିଲା ତ କାହାରିକୁ କିଛି ନ କହି ଚାଲିଗଲା। ତାର ଚାଲିଚଳନ, ରୀତିଗତି ସବୁ ଏହିପରି ଅଦ୍ଭୁତ। ପିଲାବେଳେ ଯୋଉ ଗଛ ବାଡ଼ିଆ, ହରିଆ ମା ବରକୋଳି ଗଛରୁ ବରକୋଳି ତୋଳୁଛୁ, କଣା ମାମୁଁ କୁଆଡ଼େ ଥିଲେ ଆସି ହାଜର। ନିଧିଆ କ'ଣ କଲା ନା, ସେ ଡାଳକୁ କୁଣ୍ଢେଇ ବେହୋସ। ଆଉ ତୁ ତୋ କଥାଟା କହୁନୁ। ମୁଁ ତ ମାମୁଁକୁ ଦେଖି ପ୍ୟାଣ୍ଟରେ ଚରଚର ମୁତି ପକେଇଲି ଆଉ। ଆରେ ଆମକୁ ବି ଦିନେ ପାଣି ଭିତରେ ପୁରୀ ମାମୁଁ ନାକୁଆ ନୂଆ କରିଥିଲେ ଯେ। ଆରେ ଏଇ ଦାସଘର ପୋଖରୀ ମାଛ ଧରା କଥା ତୋର ମନେ ଅଛି ଟି? ଏଇ କୁସୁନି, ନିଧି ଶୁଣ, ଦାସଘର ପୋଖରୀ ମାଛ ଧରା ହଉଥାଏ, ଆମ ମନ ବି ସକ ସକ ହେଲା। ଆମେ ତ ପଙ୍କ ପାଣିରେ ପଶୁଛୁ ଆଉ। ଭାଇ କୁଆଡ଼େ ଥିଲେ, ହୁସ୍ କିନା ତ ଆସିକି ପହଞ୍ଚିଗଲେ ଆଉ। ଛାଡ଼ ଛାଡ଼ ଛାଡ଼, ସେଦିନ ଯୋଉ ଅବସ୍ଥା। ସେଦିନ କ'ଣ ଅବସ୍ଥା? ଅବସ୍ଥା ବୋଲି ଅବସ୍ଥା, ଆମକୁ ତ ସେଇଠୁ ବାଡ଼େଇ ବାଡ଼େଇ ନେଲେ ଘର ଯାକେ ବାଡ଼େଇଲେ, ପୁଣି ବାଡ଼େଇଲେ। ଭାଇ ରାତିରେ ତ ଜଡ଼ା ତେଲ ଲଗାଇବାକୁ ତରସ ହେଲାନି ଆଉ। ଆଲୋ, କ'ଣ ଏକା ଦିନକେ ଗରି ହେଇଯିବ ନା କ'ଣ? ତମର ଯୋଉ କଥା ନା ଭାଉଜ, ଆସିଗଲେ। ଆସନ୍ତୁ, ତୋର କ'ଣ ଅଛି? ତୁ କାହିଁକି ସେମାନଙ୍କ ଉପରେ ଏମିତି ଗର ଗର ହଉଛୁ? ଏ ଛତ୍ର ଦଳଙ୍କର ପୋଖରୀ ପାଖରେ କି କାମ? ହେ, ଆଉ ଯାହା କହ ପଛେ, ହେଲେ ଏ ପିଲା ଗୁଡ଼ାକ ମୋଟେ ବଜାରୀ ଛତ୍ରା ନୁହନ୍ତି। ଏ କଣା ମାମୁଙ୍କ ସାହସ ପାଇଁ ଏମାନେ ଆଉ ଇନ୍ଦ୍ରଚନ୍ଦ୍ର ବି ମାନୁନାହାନ୍ତି। ଏମାନେ କ'ଣ ଛୋଟ ଛୁଆ ହେଇଛନ୍ତି ଯେ କଣା ମାମୁଁ ସେମାନଙ୍କୁ ଶିଖେଇ ଦେବେ? ସବୁଦିନ ଗୋଟେ ଗୁଲି ଗପ, ତାସ ଖେଳ, ପୁଣି ଗପ, ପୁଣି ତାସ ଖେଳ, ଏଗୁରା ଆଉ ଭଲ ଲାଗୁନି। ଆଉ କ'ଣ କରିବା କହୁନୁ? ଆଚ୍ଛା, ଭୋଜି ଗୋଟେ କଲେ କେମିତି ହବ? ବଢିଆ ହୁଅନ୍ତା। ଧାନ ଅମଳ ବେଳ ଘରୁ ଖାଲି ମୂଷା ଭଳିଆ ବୋଇ ଆଣନ୍ତେ ଆଉ କ'ଣ। ମୋ ବୁଢ଼ୀ ମା ତ ଯକ୍ଷ ଭଳିଆ ଘରଟାକୁ ଜଗିକି ବସିଛି, ହେଲେ ଏତିକି ସୁବିଧା ଯେ ତାକୁ ଟିକେ ଭଲ ଭାବରେ ଦୁଶୁନି। ତାହେଲେ ଯୋଜନାଟା ହେଇଯାଉ। ଆରେ ଯୋଜନା କ'ଣ ମ, ସବୁଥର ଯେମିତି ହୁଏ ସେମିତି ହବ ଆଉ। ହେଲେ ଆଉ କାହାକୁ କାହାକୁ ସବୁ ଡାକିବା କହୁନ? ଆଉ କାହାକୁ?
ପଦିଆ ମାଧିଆ କାଳିଆ ଆଉ ମୂଷା। ମୂଷା ତା କଥା କହନା, ୟା ପରେ ତା ପେଟର ଲୁଣ ବି ହଜମ ହବନି, ଗାଁ ସାରା ବୁଲି ବୁଲି ଡେଙ୍ଗୁରା ପିଟିବ। ମାମୁଁକି ବି ତ ଡାକିବାକୁ ହବ ନା। ରନ୍ଧାବଢ଼ା ସରିଲେ ତାଙ୍କୁ ଡାକିବା, ନହେଲେ ସେ ଆସି ହଜାର କଥା ପଚାରିବେ। ହଉ କିଏ କ'ଣ ଆଣିବ କୁହ, ମୁଁ ଆଣିବି ଚାଉଳ। ସୁବିଧା ଜିନିଷଟା ମାନିନେଲୁ ଆଉ। ତୁ ଦବୁ ନାଲ ଭାଜି। ମୁଁ ଏତେ ପଇସା କୋଉଠୁ ଆଣିବି? ଖାସି ଗୋଟେ କେତେ ହେଲାଣି ଜାଣିଛଟି? ସେ କଥା କିଛି ଶୁଣାଯିବନି, ତୁ ହେଲୁ ତ ବୋଉର ଗେହ୍ଲା ପୁଅ, କିଛି ନହେଲେ କୋଥରି ଭିତରୁ ଖସି ଆଣିବୁ। ଆଉ ବାକି ଯାହା ସବୁ ରହିଲା ବନ୍ଦୋବସ୍ତ ହେଇଯିବ। ମୁଁ ଆଣିବି ଖେସାରୀ ଡାଲି, ପରିବା ଆଣିବ ତେଲ, ଆଉ ପରିବା ପତ୍ର ମସଲା ଫସଲା ଯାହା ରହିଲା ସେ ଅନ୍ୟମାନେ ନେଇ ଆସିବେ ଆଉ କ'ଣ। ଆସ୍ତେ ଆସ୍ତେ। ଆଜି ପରା ପୁନେଇ। କ'ଣ ହେଲା ସେଠୁ? ପୁନେଇରେ ଗୋଟେ ମାଉଁସ କାଟିଆ। ତୋର ୟା ପରେ ଯେତିକି ମାଇପି ଶାସ୍ତ୍ର। ହଉ ହେଲା, ତୋ ପାଇଁ ନିରାମିଷ ହବ। କ'ଣ ତୁ ତାହେଲେ ଭୋଜିରେ ମିଶିବୁନୁ? ମିଶିବି। ମିଶିବୁଟି? ଆଉ ତୋ ପାଇଁ ତ ସାଧା ହବ। ସାଧା ଆଇଁଷ କାଳେ ମିଶାମିଶି କରିଦବ। ସାଧା ଆଇଁଷ ମିଶାମିଶି କରିଦବ, ତୋର ଅଲଗା ହବ। ହଉ। ଦେଖୁନୁ ଏ ଦଳଙ୍କର ତାସ ଖେଳ ଚାଲିଲା। ଦଳଙ୍କର ତ କିଛି କାମ ନାହିଁ, ପୁଳାଏ ଖାଇବେ ଖାଲି ତାସ ଖେଳିବେ। ସାର୍ ସେ କୁସୁମଟା କୁଆଡେ ଯାଇଛି ତାର ବି ପତା ନାହିଁ। କେତେବେଳେ ଆଣିବେ ସେ ଆଣିବେ କେତେବେଳେ, ଆମେ ଖାଇବା କେତେବେଳେ? ତା ଯୋଗୁ ଆମ ଭୋଜିଟା ଫସର ଫାଟିଲା ଜାଣ। ନା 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 ନା, କୁସୁନି ଆମର ହୁଣ୍ଡା ହୁଣ୍ଡା ହେଲେ କ'ଣ ହେଲା, ସେ ଜମା ଛାଡ଼ିଆ ପିଲା ନୁହଁ। ସେ ଯୋଉଠୁ ହେନେ ଗୋଟେ ଖାସି ଆଜି ଉଠେଇକି ଆଣିବ। ଏଇ ଗୋଟା ପଣ ଖାସିଟାକୁ ନେଇ ଆସିଲୁ, ଇଏ କଟା ହବ କେତେବେଳେ? ହାଡ଼ିଆ ମା 10 ଟଙ୍କାକୁ ରାଜି ହେଲାନି, ତା ଘର ପାଖରୁ ଟେକି ଆଣିଲି ଆଉ। ତୋର ଯୋଉ ହୁଣ୍ଡା ମୁଣ୍ଡା କାମ, ଏ କଥା କ'ଣ ଆଉ ଲୁଚିବ? ହେ ୟାକୁ କାଟିଦବା, ଯାହା ହବ ଦେଖାଯିବ। ଯାହା ହବ ଦେଖାଯିବ। କାଲି ସକାଳୁ କଥାଟା ଜଣା ପଡିଲେ ଶୁଣ, ମୁଁ କହୁଛି ତାକୁ ଏଇଠି କୋଉଠି ଲୁଚେଇ ଦବା, କାଲି ସକାଳୁ ଦେଖିବା। ଏଇ ତୁ ଯା, ହାରିଆ ମା ଘର ପାଖରେ ଖାସିଟାକୁ ଛାଡ଼ି ଦେଇଛୁ, ଯା। ନାଇଁ ରେ ବାବା, ଆଉ ସେ ଅଞ୍ଚଳ ମୁଁ ମାଡ଼ିବିନି। ଆଣିଥିଲୁ କାହିଁକି? ନ ଆଣିଥିଲେ ମୋ ଯୋଉ କ'ଣ ଭୋଜିଟା ମାଡ଼ ଖାଇଥାନ୍ତା। ଏବେ ସମସ୍ତେ ମାଡ଼ ସମ୍ଭାଳିବ ଯେ। ଆଜି ରାତିଟା ଏଇଠି ଲୁଚେଇ ରଖିଦବା, ରାତି ପାଇଲେ ଦେଖିବା। ତା ଛଡ଼ା ଉପାୟ କ'ଣ ଅଛି? ବାଃ ରୋଷେଇବାସ ସରିଗଲାଣି ତାହେଲେ ଆଉ। ମାମୁଁ ଗୋଟେ ଭୁଲ ହେଇଯାଇଛି। କ'ଣ କି ରେ? ନା ମାମୁଁ, କଥା କ'ଣ କି, ତମକୁ ନ ଜଣେଇ ଆମେ ଭୋଜି କରିଛୁ। ହଉ ହେଲା। ନାଇଁ ମୋ ମାମୁଁ, 10 ଟଙ୍କାରେ ହାଡ଼ିଆ ମା ରାଜି ହେଲାନି ତ ଏଇଟାକୁ ନେଇ ଆସିଲି। ସତ୍ୟାନାଶ। अरे मो गंगुली को ए बाड़ी पड़ा रही जड़ा किए नहीं छी जिए नहीं छी से नियसिया रे बाड़ी पड़ा। अरे मंगुली मंगुली आ आ आ अरे मंगुली आ आ आ आ आ আলো হাড়িয়া মানা কেলো
एते बेले तू कुआडे बा କିଏ ବା ମାମୁଁ ସାନ୍ତେ हाँ ଏ ତେମେ ଏଇଠି କଣ କରିବି କହିଲ ମୁଁ ବଡ ବ୍ୟସ୍ତରେ ପଡିଛି। हाँ ଆଲୋ ତୋର ବ୍ୟସ୍ତ କଣ ହାଡିଆ ଦିଅ କିଛି ନାଇଁ ଏ ସଞ୍ଜ ବେଳଟାରେ ମୋ ଛେଳିଟା ଓ ତ ଛେଳି ସେଇ ନାଲି ଛେଳିଟା ତ ନାଇଁ ସାନ୍ତେ ମୋ କାଳିଆ ଖାସିଟା ଏ ହଁ ମ ସେଇ କାଳିଆ ଖାସି କଥା କହୁଛି ଏ ସଞ୍ଜ ବେଳଟାରେ ବୁଲୁଥିଲା ସମସ୍ତେ ଦେଖିଛନ୍ତି। ଆଉ ଆଉ ଆଲୋ କଣ କହି ପକଉନୁ ସେଇ କଥା କହୁଛି ସାନ୍ତେ ସେ ଏଯାଏ ଘରକୁ ଆସିନି। ଓହୋ ବେଶୀ ବ୍ୟସ୍ତ କରୁଥିବେ ତ ତା ଛୁଆ ଗୁଡାକ ଦୁଧ ପିଇବା ପାଇଁ ମେହି ରଖେଇଥିବେ ଦଉନଥିବେ ତମର ଯୋଉ କଥା ନା ମାମୁଁ ସାନ୍ତେ ଖାସିଟାର ଛୁଆ କୁଆଡେ ଆସିବ ବା। ଏବେ ମୁଁ ସେଇ କଥା କହୁନି ଆଲୋ ଏ ସେ ଖାସିଟା ଛୁଆ ନୁହେଁ ଆଉ କଣ ନା ଛୁଆ କାହିଁକି ହବ ବା ଏତେ ବଡ ଖାସିଟା ଆର ସାହିରୁ ପରା ଆସି 10 ଟଙ୍କାରେ ମୂଲ କରିଦେଇ ଯାଇଥିଲେ। ମୁଁ ତ ରହିଲି 3 ଗଣ୍ଡାରେ ଦେଇଥିଲେ ଯାଇଥାନ୍ତା। ମୁଁ ଚଣ୍ଡାଲଣି ଯାହା ଲୋଭ କଲି ସାନ୍ତେ। ହଁ ମାମୁଁ ସାନ୍ତେ ମୋ ମୁଣ୍ଡ ଖାଇବଟି କହିଲ ସିଏ ଏଣେ କୁଆଡେ ଆଇଥିଲା କି? ଚୁପ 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 ମୁଁ ଯଦି ତୋ ଖାସିଟା ତତେ ଫେରେଇ ଦେବି ତୁ ମତେ କଣ ଦବୁ କହ ମୁଁ ଗରିବ ଲୋକଟା କଣ ଦେବି ସାନ୍ତେ ଜାଣିଥିଲେ କହିଦିଅ ମୁଁ ତମକୁ ନେହୁରା ହଉଛି ସାନ୍ତେ। ଆଚ୍ଛା ହଉ କହୁଛି ହାଡିଆ ମା ତୁ ସିଧା ଚାଲି ଯା ଏକ ମୁହାଁ ହେଇକି ଯିବୁ ଦାସଘର ପଛ ପାଖେ ଯୋଉ ବାଉଁଶ ବୁଦା ଅଛି ତାରି ପୂର୍ବକୁ ତୋ ଛେଳି ଶୋଇଛି ହେଲା ସତ କହୁଛ ସାନ୍ତେ? ସତ କହୁନି ଆଉ କଣ ମିଛ କହୁଛି ଆଲୋ ଝିଅ ତୁ କଣ ମୋ ଟାପରା ହେଇଛୁ ଯେ ମୁଁ ତୋ ସହିତ ଗେଲ ହେବି ମୁଁ ଯାହା କହୁଛି ଯା ଦେଖିବୁ ନା ସାନ୍ତେ ମୁଁ ମାଇପି ଲୋକଟା ପାରିବିନି ତମେ ମୋ ସାଙ୍ଗରେ ଆସ। ଓହ अरे अभी निधि अरे याडे आसल हाड़िया माँ सहित जाओ गाँ दांड पटे जीव दास घर खड़ा पछ बाउंश बुदा देखिब हैला जाओ जाओ जा माँ अरे मतलबटा जहा करिथिला नहीं आनी थोई पारलो कोउठी हां अरे लुचा पणिया गोटे कौन काम करिवो तो हिम्मत धरी कर एगुडा को छोट काम न्यू छणिया काम एणी को होशियार मामू आमे कौन गोटे करते मु कोन मना कली किछ करिवो को अरे कर कर किछ गोटे कर एते बड़ बड़ भेंडा भेंडा टोका गुडा को अरे तमे चाहिले सारा संसार टाको उल्टे पका तो गाना बाजाना शिखले केमिति होंता? हाँ अरे राग रागिणी रे तो सारा संसार टा बंधा है
ଅତି ଉତ୍ତମ ହୁଅନ୍ତା। ଶିଖିବା ଯେ ହେଲେ ଶିଖେଇବ କିଏ? କଥାରେ ଅଛି ଗାଁ କନ୍ୟା ସିଙ୍ଗାଣି ନାକି। ଆମ ଶାସ୍ତ୍ରୀୟ ଗାନା ଶିଖା ବଡ ବଡ ଗୋଆଲିୟର ଓସ୍ତାଦଙ୍କ ପାଖରୁ। ଆମ ୱାସକୁ ସେତେବେଳେ ଲକ୍ଷ୍ନୌ ଆଉ ଗୋଆଲିୟରରୁ ବଡ ବଡ ଓସ୍ତାଦ ଆସିଥିଲେ। ଆମେ ସେତେବେଳେ ପିଲା। ମୋ କଥା ତମେ ମିଛ ମଣିବ, ହେଲେ ନିଜ ଆଖି ଦେଖା କଥା। ଜଣେ ଲକ୍ଷ୍ନୌ ବାଲା ଓସ୍ତାଦ ଆସି ରହିଥାଏ, ପହଞ୍ଚିଗଲା ଜଣେ ଗୋଆଲିୟର ବାଲା। ଆଗି ଗଲା ଦି ଜଣଙ୍କ ଭିତରେ ଲଢେଇ। ଆମ ରାଣୀବାଗ ଆମ୍ବ ତୋଟାରେ ବସିଲା ମଜଲିସ। ଜଣେ ଗୋଟେ କିଏ ଆଳାପ କଲା ଯେ ଗଛରୁ ଦୁଲତାଲ କରି ଆମ୍ବ ଛଡିବାକୁ ଲାଗିଲା। ଆର ଓସ୍ତାଦଟା ହସିଦେଲା, କହିଲା ଫୁସ୍ ସିଏ କି ଛାଡନେ ବାଲା। ସିଏ ଗୋଟେ ରାଗ ଗାଇଲା ଯେ ଝର ଝର କରି ଗଛରୁ ପତ୍ର ଗୁଡାକ ଝଡିବାକୁ ଲାଗିଲା। ଚାହୁଁ ଚାହୁଁ ଏତେ ବଡ ତୋଟାଟା, ୟା ବଡ ବଡ ଝାଙ୍କଡା ଗଛ, ବିଲକୁଲ ଲଣ୍ଡା। ତମେ ସେତେବେଳେ କଣ କରୁଥିଲ ମାମୁଁ? ଆମେ ଆମେ ଆରେ ଆମେ ସେତେବେଳେ ପିଲା, ଆମ୍ବ ସାଉଁଟି ଖାଇବାର ଲାଗିଥାଉ ଆଉ। ହଁ, ତାପରେ କଣ ହେଲା? ତାପରେ ବାପା ଆମର, ନାଇଁ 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 ନାଇଁ, ଜେଜେ ବାପା, ହଁ ଜେଜେ ବାପା ତାଙ୍କ ଗାଦିରୁ ଉଠି ପଡି ତାଙ୍କ ହାତରୁ ହୀରା ମୁଦିଟାକୁ ବାହାର କରି ସେ ଓସ୍ତାଦଙ୍କ ଆଙ୍ଗୁଠିରେ ପିନ୍ଧେଇ ଦେଲେ। ସେ ଓସ୍ତାଦ କଣ ଗାଇଥିଲା ଜାଣ? ତୋଡି। ଗୋଆଲିୟର ଓସ୍ତାଦଟା ମୋଟା ହାଣ୍ଡି କରି ତୁନି ହେଇ ବସିଥାନ୍ତି। ତାପରେ ଆସିଲା ତାଙ୍କ ପାଳି। ଆଳାପ ଚାଲିଲା। ଜ୍ୟେଷ୍ଠ ମାସ, ପବନ ନିଭୁଷ କରିଛି, ଗୁଳୁଗୁଳି ଗରମ। ହଠାତ୍ ସିରିଆ ଦକ୍ଷିଣ ପବନ ବହି ଆସିଲା। ନିରୋଳା ବସନ୍ତ ହାୱା। ମୋ କଥାକୁ ତମେ ପରତେ ଯିବନି, ହେଲେ ନିଜ ଆଖି ଦେଖା କଥା। ଚାହୁଁ ଚାହୁଁ ଆମ୍ବ ଗଛ ଗୁଡାକ କଅଁଳି ଉଠିଲେ। ହୋ ଆରେ ଏଇ ଭାନୁମତୀ କୋଉକ ଦେଖିଛ? ଦେଖିନ? ଆମ୍ବ ଟାକୁଆ ପତି କେଳା କେମିତି ଗଛ ଗୁଡାକ କଅଁଳେଇ ଦିଏ, ସାଙ୍ଗେ ସାଙ୍ଗେ ଚାହୁଁ ଚାହୁଁ ବଉଡ଼ି ଉଠେ। ଆମ୍ବ ପାଚେ ଠିକ ସେମିତି। କି ରାଗ ଗାଇଲା କି ଓସ୍ତାଦ? ଆରେ ବସନ୍ତ ମ। ରାଗିଣୀର ଯଦି ଏତେ ଗୁଣ, ତେବେ ଆମର ଯେତେବେଳେ ଯାହା ଦରକାର ଗୀତ ଗାଇ କଲେ ତ ହୁଅନ୍ତା। ନହବ କାହିଁକି? ଏକା ସେ ରାଗର ଅସଲ ରୂପ ଗଢି ପାରିଲେ ହବ, ହେଲେ ସେ ଓସ୍ତାଦ ଏବେ ଆଉ କାହାନ୍ତି? ଆମେ କଣ ଏଠି ଏମିତି ଗଛ ମୂଳେ ବସି ଗୀତ ଶିଖିବୁ? କାହିଁକି? ଆମ ଆଖଡାଘର ନାହିଁ କି? ହଁ ଅଛି ତ। ସେଇଠି ସଙ୍ଗୀତ ଶିକ୍ଷା ହବ, ବୁଝିଲ? ଆଗକୁ ଶ୍ରୀପଞ୍ଚମୀ ଆସୁଛି, ଗାନା ବାଜା ପାଇଁ ସେଇଟା ଖୁବ ଭଲ ଦିନ। ଭଜୁକି ରାମ ନାମ ରେ କୁମର, ଭଜୁକି ରାମ ନାମ, ବଜିର ବାରିରେ କୁଳ ଚନ୍ଦ୍ରମାରେ। ଇଏ ଗାଇବା ଖାଇବା ମୋ ଦ୍ୱାରା ହବନି। ଆରେ କଷ୍ଟ କଲେ କୃଷ୍ଣ ମିଳେ। ଆଉ କୃଷ୍ଣଙ୍କୁ ସୁବିସ୍ତା ଉପରେ ପାଇବାକୁ ହେଲେ କୀର୍ତ୍ତନ ଦରକାର। ହରି ବୋଲ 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 ହରି ବୋଲ। ଶୁଣ ଶୁଣ, ମୁଁ ଗୋଟେ ପ୍ରସ୍ତାବ ଦଉଛି, ଗୋଟେ କୀର୍ତ୍ତନିଆ ଦଳ ଗଢାଉ। ନା ଆମ କୀର୍ତ୍ତନଟା ମରହଟିଆ, ଥିଏଟରଟା ହେଲା ଆଧୁନିକ। ଠିକ ନାଟକରେ ଧର୍ମ ବି ରହିପାରେ, ରାଜନୀତି ବି ରହିପାରେ,
समाज भी रही पारे जा इच्छा ताहा रही पारे आउ तापरे अभिनय ତାହେଲେ ମୋର ତ ଭଲ ମୁଁ ଭୀମ ହେବି ନହେଲେ ହନୁମାନ ହେବି ଅବଶ୍ୟ କୀର୍ତ୍ତନରେ ଝିଞ୍ଝଟ ନାହିଁ ପଇସା କମ ଖର୍ଚ୍ଚ ହବ ଆଉ ଏଇଟା ବି ଧର୍ମ କାମ ମୁରବୀ ମାନେ ବି ଏଥିରେ ଆପତ୍ତି କରିବାର ନାହିଁ ନାଟକରେ ନବରସ ଅଛି ଏଥିରେ ଅଧିକା ଆନନ୍ଦ ଅଧିକା ମନୋରଞ୍ଜନ କିରେ କଣ ଯୋଜନା ଚାଲିଛି ହଁ କିରେ ଅଭି କଣ କିରେ ହଁ କଣ ନାଟକ ଶିଖିବୁ ନାଟକ ଆଉ ତୁ ପରିଆ କୀର୍ତ୍ତନ ଶିଖିବୁ କୀର୍ତ୍ତନ କଣ କିରେ କୁସନି ଭୀମ ହବୁ ହନୁମାନ ହବୁ ହଁ ନାଚିବୁ ନାଇଁ ନାଇଁ କିଛି ହବନି ନାଟକ ହବନି କି କୀର୍ତ୍ତନ ହବନି ଆରେ ସମସ୍ତେ ଶିଖ ସଙ୍ଗୀତ ଯାହାକୁ କହନ୍ତି ଅସଲି ସଙ୍ଗୀତ ସିଏ ନାଟକରେ ନାହିଁ କି କୀର୍ତ୍ତନରେ ନାହିଁ ଏଗୁଡାକ ସବୁ ସୁନା ଆଗରେ ବେଙ୍ଗି ପିତ୍ତଳ ହେଲା ତମେ ଯଦି କହୁଛ ଆମେ ସଙ୍ଗୀତ ଶିଖିବୁ ଆମେ ତ ସେଇଥିପାଇଁ ହାରମୋନିୟମ ଫାରମୋନିୟମ ସବୁ ନେଇ ଆସିଛୁ କିଏ କୋଉ ଯନ୍ତ୍ର ବଜେଇବ ତାକୁ ଟିକେ ବତେଇ ଦଉନ ଆଗେ ଯନ୍ତ୍ର ନୁହଁ ଆଗେ ମନ୍ତ୍ର ମନ୍ତ୍ର ସଙ୍ଗୀତରେ 7ଟା ମନ୍ତ୍ର ସା ରେ ଗା ମା ପା ଧା ନି ମୁଁ ନିଜେ 12 ବର୍ଷ କାଳ କେତେ ମୂଲକ ବୋଲି କେତେ ବଡ ବଡ ଓସ୍ତାଦଙ୍କ ଠାରୁ ତାଲିମ ନେଇ ସାଧନା କରିଛି ପହିଲୁ କଣ୍ଠ ସାଧିବାକୁ ପଡିବ ଏଇ ସାଟା ହେଲା ସବୁଠୁ ବଡ ଘାଟି ସେଇଟା ହାସଲ ନହେଲେ ରେକୁ ଚଢିବା ନିଷେଧ ହେଇଟି ତେଣୁ ତମେ ସବୁ ସକାଳ ସଞ୍ଜ 2 ବେଳା ଘଣ୍ଟେ ଲେଖାଏଁ ବୁଝିଲ ଏଇ ସାଟା ସାଧନା କର ଏଇ ଯୋଉ ସାରେ ଗା ମା ପା ଧା ନି ଏଇ ଯୋଉ 7ଟାକୁ ହାସଲ କରିବାକୁ ହେଲେ 7 ବର୍ଷର ସାଧନା ଦରକାର 7 ବର୍ଷ ଆଉ ଅବଶ୍ୟ ଗୁରୁ ପାଖରେ ରହିଲେ କିଛିଟା ଚଞ୍ଚଳ ହେଇପାରେ ଶୁଣ ତମେ ଗୋଟେ କାମ କର କାଲିଠୁ ପୋଖରୀ ଭିତରେ ପଶି ବଡି ଭୋରରୁ ତଣ୍ଟି ପର୍ଯ୍ୟନ୍ତ ବୁଡି ଏଇ ସ୍ୱର ସାଧନା କର କଣ ଶୁଭସ୍ୟ ଶୀଘ୍ରମ୍ ସକାଳୁ ପାଣିରେ ବସିଲେ ସଙ୍ଗୀତ ହବ କି ରହୁ ଶନିବାତ ନିଶ୍ଚୟ ହବ
ଏଇଟା ବି ଛିଙ୍କିଲାଣି। ଦିଟା ତ ଆଗରୁ ଛିଙ୍କିକି ଶୋଇଥିଲେ, ଇଏ ବି ଏଥର ଶୋଇବ ଆଉ। ମାମୁଁ ଗୋଟା କିଛି କରିବାକୁ କ'ଣ ପଡ଼ିବ? ମୁଁ କ'ଣ ମନା କଲି କିଛି କରିବାକୁ? କର କର, କିଛି ଗୋଟେ କର। ଭେଣ୍ଡିଆ ଟୋକା ଗୁଡ଼ାକ ବେକାର ହେଇ ବସିବା ଠିକ ନୁହେଁ। ହେଲେ ସେ ଥିଏଟର ଅପେରା ଭଳିଆ ଯେତେ ସବୁ ମାଇଚିଆ ଆଉ ମାଇକିନା କାମ ମୋର ପସନ୍ଦ ନୁହେଁ। ହବ ତ ହୁଅ ମର୍ଦ। ମାମୁଁ ଆମେ ଗୋଟେ ସର୍କସ ପାର୍ଟି କରିବା। କ'ଣ କହିଲୁ କ'ଣ କହିଲୁ କ'ଣ କହିଲୁ? ଆଉ ଥରେ କହିଲୁ। ସର୍କସ ପାର୍ଟି। ଭାରି ସହଜ କଥା ଭାବିଲୁ ନୁହେଁ? ଆରେ ମୋ ବାପା ଯୋଉଥିରେ ଫେଲ ମାଇଲେ ସେ କାମ କରିବ ତମେ? ତମ ବାପା ସର୍କସ କରୁଥିଲେ? ଆରେ ଏମିତି ସେମିତି ସର୍କସ? ବାପରେ ବାପ, ସେଥିରେ ଥିଲେ 5ଟା ଭାଲୁ, 7ଟା ହାତୀ, 11ଟା ମହାବଳ ଭାଗ। ଆଉ ଏ ଘୋଡ଼ା ମାଙ୍କଡଙ୍କ କଥା ତ ଛାଡ଼, ଶେଷକୁ 2ଟା ଓଟ ଆସିଲେ ଯେ, କିନ୍ତୁ ଖେଳି ନାହାନ୍ତି ବିଚରା। ସର୍କସଟା ଭାଙ୍ଗିଗଲା। ଭାଙ୍ଗିଗଲା? ସିଏ ଢେର କଥା। ହଉ ଚୁମ୍ବକରେ କହୁଛି ଶୁଣ, ଜୀବଜନ୍ତୁ ତ ସବୁ ଆମରି ଜଙ୍ଗଲରୁ ଧରା ହେଇକି ଆସୁଥିଲେ। ବାପା ନିଜେ ଯାଇକି ଧରନ୍ତି ଆଉ ନିଜେ ତାଲିମ କରନ୍ତି। ହେଇଠି ମୋ ବାପା ନୁହେଁ, ବାଘ ବାରିଣୀ ମନ୍ତ୍ର ଜାଣିଥିଲେ। ତାରି ବଳରେ ବାଘ ଗୁଡାଙ୍କୁ ବିଲେଇ ଛୁଆ ଭଳି ଜଙ୍ଗଲରୁ ଧରି ଆଣନ୍ତି। ଦିନେ ଗୋଟେ ନୂଆ ବାଘ ସହିତ ଖେଳୁଛନ୍ତି, ଆଉ କିଏ ଗୋଟେ ଗୁଣି ପେଶିଲା ଆଉ କି ସମ୍ଭାଳି ହୁଏ। ଆରେ ଯୋଉ ବାଘଟା କୁକୁର ଭଳିଆ ସବୁଦିନ ମୋ ବାପାଙ୍କର ପାଦ ଚାଟେ, ଧଇଲା ବାପାଙ୍କ ବାହାରୁ ପୁଳାଏ। ଆଉ କୌଣସି ପ୍ରକାରେ ବାପା ସିନା ଖସି ଆସିଲେ, ସେଇ ଦିନଠୁ ସର୍କସଟା ଭାଙ୍ଗିଦେଲେ। ମୋ ବାପାଙ୍କର ପ୍ରକୃତିଟା ଥିଲା ମର୍ଦାନା। ଶିକାର କୁସ୍ତିରେ ତାଙ୍କର ଥିଲା ଛଉକ। ଆଉ ତାଙ୍କରି ବେଳେ ଏ ସଙ୍ଗୀତ ଉସ୍ତାଦଙ୍କ ବଦଳରେ ଆମ ୱାସକୁ ଆସିଲେ ସବୁ ପହିଲମାନ। ଆମକୁ ବି ପ୍ରତ୍ୟେକ ଦିନ ତାଙ୍କ ସାଙ୍ଗରେ ଦଣ୍ଡ ବୈଠକ କରିବାକୁ ପଡୁଥିଲା। ଆରେ ଦେଖୁନୁ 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 ମୋ ମସଲ, ଦେଖ ଦେଖ। ପଥର ଭଳିଆ ଟାଣ ହେଇଛି। ହଉ ଭଲ, ଆମକୁ ଟିକେ ଶିଖେଇ ଦିଅ। ତମେ ଯାହା କହିବ ଆମେ ତାହା କରିବୁ। ବଳ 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 ଶକ୍ତି। ଆରେ ବଳ କମେଇବାକୁ ହବ ଏଇ ବାହାରେ। ଆଜିଠାରୁ ଚାଲ, ଲାଗିଯାଅ, ବଳ ଅର୍ଜିବାରେ ଲାଗିଯାଅ। କସରତ କସରତ। ତାହେଲେ ଏଥିପାଇଁ ତ ଓସ୍ତାଦ ଦରକାର। ଆରେ ସେ କଥା ପଛ, ମୁଁ ଅଛି। ମତେ ବଳେ ଗଲେ ତାପରେ ଅନ୍ୟ ଓସ୍ତାଦ କଥା ଦେଖାଯିବ। କ'ଣ ପାରିବ? ପାରିବୁ? ହଁ ପାରିବୁ।